ପ୍ରତିଶ୍ରୁତିରେ ଅଟକିଛି ନବରଙ୍ଗପୁରର ଜଳସେଚନ ପ୍ରକଳ୍ପ। ଆଜି ଆମେ ଆସି ପହଞ୍ଚିଛୁ ନବରଙ୍ଗପୁରର ଯେଉଁ ଜଳ ଭଣ୍ଡାର ଅଛି। ସିଧାସଳଖ ଆପଣଙ୍କୁ ଆମେ କିଛି ଚାଷୀ ମଧ୍ୟ ଅଛନ୍ତି, କିଛି ରାଜନେତା ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବା ଯେ କେଉଁଭଳିଆ ଭାବରେ ଶିଳାନ୍ୟାସ କରାଯାଇଥିଲା। ଦୀର୍ଘ 7 ବର୍ଷ ହେଲାଣି ଶିଳାନ୍ୟାସ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଯାବତ୍ କାମ ଆରମ୍ଭ ହୋଇନି। ଏନେଇ କିଛି ଚାଷୀ ଅଛନ୍ତି ଆମ ସହ, କ'ଣ ତାଙ୍କର ପ୍ରତିକ୍ରିୟା ଶୁଣି ନେବା, କ'ଣ କହିବେ ବିଷୟରେ। ଆଜ୍ଞା, ତ ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଯେଉଁ ଆମେ ଏଠି ଆସିକି ପହଞ୍ଚିଛୁ ଇନ୍ଦ୍ରାବତୀ ଜଳ ଭଣ୍ଡାର ଠାରେ ପହଞ୍ଚିଛୁ, ଦୀର୍ଘ 7 ବର୍ଷ ହେଲାଣି ଏଠି ଯେଉଁ ଶିଳାନ୍ୟାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଯେଉଁ ଶିଳାନ୍ୟାସ କରିଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ରମେଶ ଚନ୍ଦ୍ର ମାଝୀ ମଧ୍ୟ ଥିଲେ ଏଠି ଯେଉଁ ଶିଳାନ୍ୟାସ ଆସିକି କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଯାବତ୍ କାମ ଆରମ୍ଭ ହେଇନି, ତାକୁ ନେଇକି ଆପଣ କ'ଣ କହିବେ? ବଡ଼ ଦୁଃଖର କଥା ଆଜ୍ଞା। ଏଇଟା ଦୀର୍ଘ 7 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକିରି ଏଠି ଶିଳାନ୍ୟାସ କରିଥିଲେ, ନଡ଼ିଆ ଭାଙ୍ଗିଥିଲେ ଏବଂ ଇନ୍ଦ୍ରାବତୀ ନଦୀରୁ ପାଣି ଯାଇକିରି ଆମର ସେଠି ଆମେ ଚାଷୀ ଜଡ଼ା ଚାଷ କରୁଥିଲୁ, ଧୂଆଁ ଚାଷ କରୁଥିଲୁ, ବାଇଗଣ ଟମାଟୋ ମରିଚ ପନିପରିବା ଚାଷ କରି ଆମର କୁଟୁମ୍ବ ପ୍ରତିପୋଷଣ କରୁଥିଲୁ। କିନ୍ତୁ ବଡ଼ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଏଠି ଶିଳାନ୍ୟାସ କଲେ, ନଡ଼ିଆ ଭାଙ୍ଗିଲେ, ତାପରେ ସେଇ କେନାଲକୁ ନେଇକିରି କଳାହାଣ୍ଡି ଦେଲେ। ଆମେ କଳାହାଣ୍ଡି ଦେଲେ ମନ ଦୁଃଖ କରୁନୁ, ସେ ବି ଆମର ଚାଷୀ, ସେ ବି ସେ ଆମର ଗୋଟେ ଭାଇ, ମନା ନାହିଁ। କିନ୍ତୁ ଆଜି ଆମର ନବରଙ୍ଗପୁର ଜିଲ୍ଲାକୁ କାହିଁକି ଏତେ ଅବହେଳିତ, କାହିଁକି ନ ଦୃଷ୍ଟିରେ ଦେଖୁଛନ୍ତି? ଆମର ଏଠିକାର ନେତା ମନ୍ତ୍ରୀ MLMP ତାଙ୍କର ଅଧିକାର କାହିଁକି ମାଗୁନାହାନ୍ତି? ଦିନ ଥିଲା ନବରଙ୍ଗପୁର ଜିଲ୍ଲାରେ 4ଟି ନଦୀ, ଇନ୍ଦ୍ରାବତୀ, କପୁର, ମୁରାନ, ପୋଡ଼ାଗଡ଼, 4ଟା ନଦୀର ପାଣି ନବରଙ୍ଗପୁର ଜିଲ୍ଲାବାସୀ ଚାଷ କରୁଥିଲେ। ଆପଣ ଧୂଆଁପତ୍ର କୁହନ୍ତୁ, କପା କୁହନ୍ତୁ, ଆଖୁ କୁହନ୍ତୁ, ମକା କୁହନ୍ତୁ, ପନିପରିବା। କିନ୍ତୁ ବର୍ତ୍ତମାନ ଯେଉଁ 1978 ପରେ ଯେତେବେଳେ ଆରମ୍ଭ ହେଲା ଇନ୍ଦ୍ରାବତୀ ଡ୍ୟାମ୍, ତାପରେ ପରେ ଶୁଖା ଅଞ୚ଳ ହୋଇଯାଇଛି। 1998 କଳାହାଣ୍ଡି ଜିଲ୍ଲା ସବୁଜରେ ପରିପୂର୍ଣ୍ଣ ହେଲା ଏବଂ ସେଇଠି ଆପଣ କରେଣ୍ଟ ଫ୍ରି ପାଉଛନ୍ତି, ପାଣି ଚାଷ ସବୁ ପ୍ରକାର ଚାଷ କରୁଛନ୍ତି। 2009 ବର୍ତ୍ତମାନ ଯିଏ ମହାପାତ୍ର ବାବୁ ଅଛନ୍ତି ଚିଫ୍ ସେକ୍ରେଟାରୀ, ସେତେବେଳକୁ ସିଏ ଜଳ ସମ୍ପଦର ସଚିବ ଥିଲେ। ସେତେବେଳକୁ ଇନ୍ଦ୍ରାବତୀରେ ଆସି ସେ ଘୋଷଣା କରିଥିଲେ ଯେ ଉଠା ଜଳସେଚନ ମାଧ୍ୟମରେ 237 କୋଟି ଟଙ୍କା ଦେଇ ନବରଙ୍ଗପୁରକୁ ଜଳ ପ୍ଲାବିତ କରିବା ପାଇଁ ଏବଂ 3ଟି ଯେଉଁ ତଳମୁଣ୍ଡରେ ବ୍ଲକ ଅଛି, 3ଟା ବ୍ଲକରେ ଧାନ ଚାଷ ଏବଂ ବିଭିନ୍ନ ପ୍ରକାର ଚାଷ ପାଇଁ ବୋଲି କେନାଲ ମାଧ୍ୟମରେ ପାଣି ଦେବା ପାଇଁ ବୋଲି। କିନ୍ତୁ 2009 ଯେଉଁ କଥା ଦେଇଥିଲେ ସେଇଟା ରହିଗଲା। 2014 ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନ୍ଦ୍ରାବତୀରେ ଆସି ସେତେବେଳେ ଆମ୍ବୁଲାନ୍ସର ସେବାର ଆରମ୍ଭ କରିଥିଲେ ଏବଂ ସେତେବେଳେ ସେ 237 କୋଟି ଟଙ୍କାକୁ ବଢ଼ାଇ ତାହା 618 କୋଟି ଟଙ୍କା ଘୋଷଣା କରିଥିଲେ ଉଠା ଜଳସେଚନ ମାଧ୍ୟମରେ। କିନ୍ତୁ ରାଜ୍ୟ ସରକାରର ଆନ୍ତରିକତା ନାହିଁ, ଯେତେବେଳକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ର ବୈତରଣୀ ପାରି ହେବା ପାଇଁ ସେ ଆସିକି ଫଳକ ଲଗାଉଛନ୍ତି, ନଡ଼ିଆ ଭାଙ୍ଗୁଛନ୍ତି ଏବଂ ଆମକୁ ଭୁଆ ବୁଲାଇ ଚାଲିଯାଇଛନ୍ତି। ଗଲା ଏଇ ଯେଉଁ ଗତ ଏଇ ମାସ ଚଳିତ ମାସର 14 ଦିନ କଳାହାଣ୍ଡିର ପୁଣି 3ଟା ବ୍ଲକରେ ପାଖାପାଖି 2500 ହେକ୍ଟର ଜମି ଚାଷ ପାଇଁ 26 କୋଟି ଟଙ୍କା ସିଏ ଅନୁଦାନ ଦେଇଛନ୍ତି ଏବଂ ତାହା ଭିତ୍ତିପ୍ରସ୍ତର ସ୍ଥାପନ କରିକି ଲୋକାର୍ପଣ ମଧ୍ୟ କରିଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ବୈମାତ୍ରିକ ମନୋଭାବ କରିଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ମା ରୂପେ ଅଭିହିତ କରିଛନ୍ତି। କ'ଣ ନବରଙ୍ଗପୁର ଜିଲ୍ଲା ବାପା ଛଉଣ୍ଡ, ମା ଛଉଣ୍ଡ ଜିଲ୍ଲା କି? ଆମେ କ'ଣ ରାଜ୍ୟ ସରକାରଠୁ ନବରଙ୍ଗପୁର ଜିଲ୍ଲା ଅଲଗା? ସେଥିପାଇଁ ଆମେ ଦାବି କରୁଛୁ, ଆମେ ଯେଉଁ ପାଣି ଦେଉଛୁ ଆମର ପାଣିରେ ସରକାର କୋଟି କୋଟି ଟଙ୍କା ପାଉଛନ୍ତି ଏବଂ ପଡ଼ୋଶୀ ଜିଲ୍ଲା ମଧ୍ୟ ଚାଷୀ ଉପକୃତ ହେଉଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ଦାବି ରଖୁଛୁ ନବରଙ୍ଗପୁର ଉଠା ଜଳସେଚନ ମାଧ୍ୟମରେ ଯେତେ କୋଟି ଟଙ୍କା ଅନୁଦାନ ଦେଇଛନ୍ତି ତାର କାର୍ଯ୍ୟକ୍ରମ କରାଯାଉ, କେନାଲ ଆରମ୍ଭ କରାଯାଉ। ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ କରିବା କଥା 10% ସେଇ ଡେଭଲପମେଣ୍ଟ ମଧ୍ୟ କରାଯାଉ ସେହି ପଇସାରେ ଏବଂ କରେଣ୍ଟ ଫ୍ରିରେ ଦିଆଯାଉ। ଆସନ୍ତା ଦିନରେ ଯଦି ଆମର ଏଇ କରେଣ୍ଟ ପାଣି ଦିଆ ନଯାଏ ତାହେଲେ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସରକାରଙ୍କ ସାବତପୁଅ ପାଲଟି ଯାଇଛି, ଆଉ ଆମ ଅଞ୍ଚଳ ଆମେମାନେ ସାବତପୁଅର ପୁଅ ପାଲଟି ଯାଇଛୁ। ଏଇଠି କୌଣସି ସୁବିଧା ନାହିଁ, ଏଇଠି ଡ୍ୟାମ୍ କରାଗଲା, 4-4 ନଦୀକି ବନ୍ଦ କରାଗଲା। ପ୍ରଥମେ ଚାଷୀଙ୍କ ସମସ୍ୟା, ଚାଷୀଙ୍କ ହଇରାଣ ହୋଇଯାଇଛି ଆଜ୍ଞା, ଯେ 4-4 ନଦୀକି ବନ୍ଦ କରାଗଲା, ଡ୍ୟାମ୍ କରାଗଲା। 2 ଆଜ୍ଞା, ଏଠି ସ୍ୱାସ୍ଥ୍ୟ ଶିକ୍ଷାର କିଛି ସୁବିଧା ନାହିଁ, ଯଦି ସ୍ୱାସ୍ଥ୍ୟ ଦରକାର, ମେଡିକାଲ ଦରକାର, ଆମକୁ 40 କିଲୋମିଟର ଯିବାକୁ ପଡ଼ୁଛି। ଓଡ଼ିଶା ଭିତରେ କୌଣସି ଜାଗା ନାହିଁ ଯାହା ଅଛି ଆମ ଇନ୍ଦ୍ରାବତୀ ଏଇ ଅଞ୍ଚଳରେ। ଯଦି ଆମକୁ ଶିକ୍ଷା ଦରକାର ତାହେଲେ ଆମକୁ 40 କିଲୋମିଟର ଦରକାର। ତ ଏଇ ଯେଉଁ ଓଡ଼ିଶା ସରକାରଙ୍କ ମନୋବୃତ୍ତି, ଆମ ଅଞ୍ଚଳ ପ୍ରତି, ଏ ଅଞ୍ଚଳ ପ୍ରତି
କିଛି କାହାକୁ ଆପଣ ଆସିଲେ ଆମକୁ ପଚାରିଲେ ଏତିକି କଥା ଯେ ଆମେ ଆଶା କରୁଛେ ଆପଣଙ୍କ ଦ୍ୱାରା କି ଓଡ଼ିଶା ସରକାର ପାଖରେ କଥାଟି ଯାଉ, ଏ ବାର୍ତ୍ତା ଯାଉ ଯେ ଆମ ଅଞ୍ଚଳ ପ୍ରତି କାହିଁକି ଏଇ ଦେଖଣି, ଆମ ପ୍ରତି କାହିଁକି ଏଇ ଯେଉଁ ହଇରାଣ ଆମେ କାହିଁକି ପକାଇଛନ୍ତି। ନିହାତି ଭାବରେ ଯେଉଁ ଚାଷୀ ରହିଥିଲେ ସେ ଯାହା ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି, କେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ଯେଉଁ ଚାଷୀ ଥିଲେ ସେମାନଙ୍କୁ ରାଜ୍ୟ ସରକାର ଗୋଟିଏ ପଟେ ଅଣଦେଖା କରୁଛନ୍ତି, ଆଉ ଯାହା ଚାଷୀମାନେ ଯେଉଁ ଦାବି ମଧ୍ୟ କରିଛନ୍ତି ଯଦି ଶୀଘ୍ର ସେମାନଙ୍କୁ ଯଦି ଜଳସେଚନର ବ୍ୟବସ୍ଥା ନ କରାଯାଏ, ଯଦି ସେମାନଙ୍କୁ ଯଦି ଚାଷୀ ଉପକୂଳ ଯଦି ଉପକୃତ ହୋଇପାରୁନାହାନ୍ତି ତେବେ ରାଜରାସ୍ତାକୁ ଓହ୍ଲାଇ ଏକ ବିରାଟ ଧରଣର ଆନ୍ଦୋଳନର ପନ୍ଥା ଆପଣେଇବି ବୋଲି ଯାହା ଚାଷୀ ମଧ୍ୟ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ ନ୍ୟୁଜ।